ମୋ ପାଖକୁ ମୋ ଗୋଡ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ଘାବରେଇ ଯାଇଛନ୍ତି। ସେ ବହୁତ ଭଲ ପିଲା। ନାଇଁ ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ଉପରେ ଗୋଟେ ଦିନ ରହିବ କି? ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି। ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ। ଗୋଡ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍ ପ୍ଲିଜ। ନାଇଁ ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ। ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି। ମାନେ ଘର ଭଡା ଏଠି, ମୋର ବି ଘର ଭଡା ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି ହେଲା। ମୋର ଟିକେ ସୋସିଆଲ ୱାର୍କ ତ, NGO, ଯେହେତୁ ମିଟିଂ ଫିଟିଂ ଭଲ ମନ୍ଦ ଯାହା ହେଲା ମୁଁ ଯାଇ ପହଞ୍ଚେ, ବୁଝିପାରିଲେ? ହଁ, ମୋର NGO ଡାଇରେକ୍ଟ ଫରେନର ସାଙ୍ଗରେ କଣ୍ଟାକ୍ଟ। ଆମର ଲକ୍ଷ ଲକ୍ଷ ଟଙ୍କା ଆସୁଛି ହେଲା, ଏଇ ସୋସିଆଲ ୱାର୍କ କରିବା ପାଇଁ ହେଲା। ଆଚ୍ଛା, ତୁମର ଦିନ ଭିତରେ ସେ ତମକୁ କହିଲା, ତୁମେ ବୁଝି ସୁଝି ଆସିଥାନ୍ତ ନା, ଆଉ ତା ଚାକିରିଟି ପଳେଇବ ଯେ ବର୍ତ୍ତମାନ। ସାର୍ ଏତିକି ରିକ୍ୱେଷ୍ଟ କରୁଛି, ଆପଣ ତାଙ୍କୁ ଏମିତି କିଛି କରନ୍ତୁନି। କିଏ କରିବ? ମୁଁ? ଆପଣ ଟିକେ ହେଲ୍ପ କରନ୍ତୁ ସାର୍। ହେଲ୍ପ କରିବେ କଣ? ମୁଁ ହେଲ୍ପ କଲେ କଣ ହେଲା, ଲାଭ କଣ ପାଇବି କୁହ? ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ସାର୍, ଋଣୀ ହବ ନା? ମୋ ପାଖକୁ ଗୋଡ ହାତ ଧରୁଛି ସାର୍, ଆପଣ ଟିକେ ତାଙ୍କୁ ଏମିତି କରନ୍ତୁନି, ସେ ଘାବରେଇ ଯାଇଛନ୍ତି। ସେ ବହୁତ ଭଲ ପିଲା। ନାଇଁ ବହୁତ ଭଲ, ମୁଁ ଜାଣିଲି ସବୁ। ନାଇଁ ନାଇଁ, ମୁଁ ଏମିତି କଲେ ତୁମେ ମୋ ଉପରେ ଗୋଟେ ଦିନ ରହିବ କି? ହଁ ମାରିବ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଏବେ ଯିବି। ମୁଁ ଏଇଠି ଅଛି, ମହାବିନାୟକ ପାଖରେ ଅଛି, ଚଣ୍ଡିଖୋଲ ମହାବିନାୟକ। ଗୋଡ ହାତ ଧରୁଛି ସାର୍, ଏମିତି କରନ୍ତୁନି ସାର୍ ପ୍ଲିଜ। ବହୁତ ଏମିତିରେ ଡରି ଯାଇ ସାରିଲେଣି ସେ। ତୁମେ କହୁନା, ତୁମେ ଯଦି ମୋ ପାଖରେ ଗୋଟେ ଦିନ ଆସିପାରିବ, ମୁଁ ଏଠି ରହିଛି ନା ମହାବିନାୟକ ପାଖରେ ଅଛି। ମାନେ ଘର ଭଡା ଏଠି, ମୋର ବି ଘର ଭଡା ଏଠି କେହି ନାହାନ୍ତି, ମୁଁ ଏକୁଟିଆ ରହୁଛି ହେଲା। ପୁରା ମନ୍ଦିର ଚଣ୍ଡିଖୋଲ କଲେଜ ଆଗକୁ ଆସିଲା ବେଳକୁ ଡାହାଣ କର ବିଲ୍ଡିଂ, ଯୋଉ ଚଣ୍ଡିଖୋଲ ମନ୍ଦିର ଯିବ ଟିକେ ଆଗକୁ ଆସିଲେ ଡାହାଣ କର ଘରଟା, ଗୋଟିକିଆ ବିଲ୍ଡିଂ। ମୁଁ ବି ନେଇକି ଏଠି ରହୁଛି, ମାସକୁ 4000 ଟଙ୍କା ଭଡା ଦଉଛି। ସାର୍ ଆମେ ତ ଆଜି ମହାବିନା ଯାଇଥାନ୍ତୁ, ମନା କରିଥିଲୁ, ଦେଖିଲା ବେଳକୁ ଏମିତି ସବୁ ପ୍ରୋବ୍ଲେମ ହେଇଗଲା ବୋଲି ପଳେଇ ଆଇଲି। ଓହୋ, ନାଇଁ ନାଇଁ, ତୁମେ ଏଠିକି ଆସିପାରିବ ତ? ସାର୍ ମୁଁ ନେକ୍ସଟ ୱିକରେ ଫ୍ରି ହେଲେ ମୁଁ ଆପଣଙ୍କୁ ଭେଟ କରିବି। ସାର୍ ଏମିତି କରିବେନି ସାର୍ ପ୍ଲିଜ, ଦୟା କରୁଛି। ଆପଣ ଗୋଡ ହାତ ଧରୁଛି, ତାଙ୍କୁ ଏମିତି କିଛି ବି ତାଙ୍କ ଉପରେ ଆଞ୍ଚ ଆସିବାକୁ ଦିଅନ୍ତୁନି ସାର୍। କାହିଁକି? ସିଏ କଣ ତମର କିଏ ଗୋଟେ ଦିନ ସମ୍ପର୍କ ତ ଆଞ୍ଚ ଆସିଲେ ତମର କଣ? ନାଇଁ ନାଇଁ ସାର୍, ନାଇଁ ନାଇଁ, ମୋ ପାଇଁ କୋଉ ପିଲା ପ୍ରୋବ୍ଲେମରେ ପଡିବ ସେଇଟା ମୁଁ ସହିପାରିବିନି କେବେ। ସେ ବହୁତ ଭଲ ପିଲା। ଭଲ? ସେ ବହୁତ ଭଲ ପିଲା। ଏଟା ପୁରା ନନସେନ୍ସ ପିଲାଟା। ନାଇଁ, ଭଲ ପିଲା ଯଦି ସେ କଲୋନୀ ଭିତରକୁ ଯିବ ଆଣି, ସେ ବାହାରେ କୋଉଠି ନେଲାଣି, ଲଜ ହୋଟେଲ କେତେ କୋଉଠି ପଡିଛି। ହଉ ଠିକ ଅଛି, ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ, ଟିକେ ଚଣ୍ଡିଖୋଲ ମୋର ବି କାମ ଅଛି ହେଲା। ହଁ, ମୁଁ ବାହାରିଲି ଏବେ, ସାଙ୍ଗେ ସାଙ୍ଗେ ବାହାରିଲି। ଆମର ଅଛି ଗୋଟେ ମିଟିଂ ଅଛି, ତାପରେ ଗଛ ଲଗା ପ୍ରୋଗ୍ରାମ ଅଛି, ବୁଝିପାରିଲେ? କଣ୍ଟିଗଡିଆ ବୋଲି ଗୋଟେ ଜାଗା ଅଛି, ସେଠି ଗଛ ଲଗା ହବ, ମୁଁ ସେଠି ଯିବି, ସେଠି ଉଦ୍ଘାଟନ କରିକି ଆସିବି ହେଲା। ହଁ, ଆଉ ସେଇ ବାଟେ ପଶିବି ନହେଲେ। ଆଉ ମୁଁ ସେ ସାର୍ଙ୍କୁ ଫୋନ କରୁଛି, ସେ ଚଣ୍ଡିଖୋଲ ଆସିବେ ହେଲା। ମୁଁ କାହିଁ ତାଙ୍କ ଅଫିସ ଯିବି? ସେ ପିଲା ଟିକେ କହିଲା ତ ମତେ। ଆଚ୍ଛା, ହଉ ଠିକ ଅଛି, ରହୁଛି ହେଲା।